ଜଣେ ସାଧୁ ନଦୀ ପାଶ୍ୱରେ ଥିବା ଘଞ୍ଚ ଜଙ୍ଗଲରେ ଏକ ଆଶ୍ରମ କରି ରହୁଥିଲେ। ସେ ପାଣି ଉପରେ ଚାଲିବାର ସିଧତା ହାସଲ କରିବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ପ୍ରତିଦିନ ସକାଳେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ତପସ୍ୟାରେ ବ୍ୟସ୍ତ ଥିଲେ। ଗାଁରେ ରହୁଥିବା ଜଣେ କ୍ଷୀରବାଲା ପ୍ରତିଦିନ ଏକ ଛୋଟ ହାଣ୍ଡିରେ କ୍ଷୀର ଆଣି ଆସୁଥିଲେ। ସାଧୁ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ସେ କେବଳ କ୍ଷୀର ଖାଉଥିଲେ। କ୍ଷୀରବାଲାକୁ ପ୍ରତିଦିନ ନଦୀ ପାର ହେବାକୁ ପଡ଼ୁଥିଲା, କିନ୍ତୁ ବିଳମ୍ବ ନକରି ସେ ପ୍ରତିଦିନ ଆଶ୍ରମରେ ପହଞ୍ଚୁଥିଲେ। ଥରେ କ୍ଷୀରବାଲାର କିଛି କାମ ପାଇଁ ଅନ୍ୟ ଗାଁକୁ ଯିବାକୁ ପଡ଼ିଲା। ସେ ତାଙ୍କ ଝିଅ ସାଧୁଙ୍କୁ କ୍ଷୀର ଦେବା ଦାୟିତ୍ୱ ଦେଇ ଗାଁକୁ ଗଲେ। ଦିନେ ଝିଅଟି ସାଧୁଙ୍କ ପାଇଁ କ୍ଷୀର ଆଣିଲା। ପରଦିନ ପ୍ରବଳ ବର୍ଷା ହେଉଥିଲା। ଯେତେବେଳେ ସେ କ୍ଷୀର ନେବାକୁ ଯାଉଥିଲେ, ସେତେବେଳେ ତାଙ୍କ ମା ତାଙ୍କୁ ମନା କରି କହିଥିଲେ ଯେ ଏତେ ପ୍ରବଳ ବର୍ଷାରେ ନଦୀ ପାର ହେବା ଠିକ୍ ନୁହେଁ। ଝିଅଟି ଗଲା ନାହିଁ। ବର୍ଷା ବନ୍ଦ ହେଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସେ କ୍ଷୀର ନେଇ ଆଶ୍ରମରେ ପହଞ୍ଚିଲା। ବିଳମ୍ବରେ ଆସିଥିବାରୁ ସେ ସାଧୁଙ୍କୁ କ୍ଷମା ମାଗିଥିଲା। ସାଧୁ ଝିଅକୁ ଏକ ମନ୍ତ୍ର ଦେଇ କହିଲେ, ଏହି ମନ୍ତ୍ର ଦ୍ୱାରା ସେ ପାଣି ଉପରେ ଚାଲି ଚାଲି ଯାଇପାରିବ ଏବଂ ତାଙ୍କ ପାଖକୁ ଆସିପାରିବ। ସାଧୁ ନିଜେ ଏହି ମନ୍ତ୍ରକୁ ଅନେକ ଦିନ ଧରି ଚେଷ୍ଟା କରୁଥିଲେ, କିନ୍ତୁ ମନ୍ତ୍ର ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲା। ଝିଅଟି ମନ୍ତ୍ର ନେଇ ଚାଲିଗଲା। ସେଦିନ ରାତିରେ ପ୍ରବଳ ବର୍ଷା ହେଉଥିଲା ଏବଂ ନଦୀଟି ପ୍ରବାହିତ ହେଉଥିଲା। ପରଦିନ ଝିଅର ମା ତାଙ୍କୁ ଯିବାକୁ ବାରଣ କଲା। ତାପରେ ଝିଅଟି ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ର ବିଷୟରେ କହିଲା ଏବଂ ଗୁରୁଙ୍କ ପାଇଁ କ୍ଷୀର ନେଇଗଲା। ସେଦିନ ସେ ମନ୍ତ୍ର ଜପ କରୁଥିବା ବେଳେ ନଦୀ ପାର ହେଉଥିଲେ। ଯେତେବେଳେ ସେ ଗୁରୁଙ୍କ ପାଖକୁ ପହଞ୍ଚିଲା, ସେ ଗୁରୁଙ୍କୁ ଧନ୍ୟବାଦ ଜଣାଇଲେ ଏବଂ କହିଲେ, ଗୁରୁଦେବ, ଆଜି ତୁମର ମନ୍ତ୍ର ଦ୍ୱାରା ମୁଁ ନଦୀ ଉପରେ ଚାଲି ଚାଲି ଠିକ୍ ସମୟରେ ତୁମ ପାଖରେ ପହଞ୍ଚି ପାରିଲି। ଧନ୍ୟବାଦ ଗୁରୁଦେବ। ସାଧୁ ଆଶ୍ଚର୍ଯ୍ୟ ହୋଇଗଲେ। ମନ୍ତ୍ର କାମ କରିବ ବୋଲି ସେ ବିଶ୍ୱାସ କରିନଥିଲେ। ସେ ଝିଅଟି ପଛେ ପଛେ ଅନୁସରଣ କରି ଆଶ୍ରମରୁ ବାହାରି ଆସିଲେ। ସେ ନଦୀ କୂଳରେ ଠିଆ ହୋଇ ଦେଖିଲେ ଯେ ଝିଅଟି ପାଣି ଉପରେ ଚାଲୁଛି। ସେ ଖୁସି ହୋଇଗଲେ ଯେ ଜଳ ଉପରେ ଚାଲିବାର କୃତିତ୍ୱ ହାସଲ କରିବାର ତାଙ୍କର ଦୀର୍ଘ ଦିନର ଇଚ୍ଛା ପୂରଣ ହେଲା। ସାଧୁ ପାଣିରେ ଚାଲିବାକୁ ଚେଷ୍ଟା କଲେ। ମନ୍ତ୍ର ଜପ କରି ସେ ପାଦକୁ ନଦୀର ପାଣିରେ ରଖି ତାପରେ ପଛକୁ ନେଇ ଆସୁଥିଲେ। ସେ ପାଣି ଭିତରକୁ ଯିବାକୁ ଡରୁଥିଲେ ଯେ ମନ୍ତ୍ର କାମ ନ କଲେ କ'ଣ ହେବ। କିନ୍ତୁ ଯେତେବେଳେ ସେ ଝିଅଟି ନଦୀ ପାର ହୋଇ ନିରାପଦରେ ପହଞ୍ଚୁଥିବାର ଦେଖିଲେ, ସେ କୌଣସି ପ୍ରକାରେ ଭୟଭୀତ ନ ହୋଇ ନଦୀ ଜଳ ଉପରକୁ ଗଲେ। କିନ୍ତୁ ଅଳ୍ପ ସମୟ ମଧ୍ୟରେ ସେ ବୁଡ଼ିଗଲେ। ଏହା କାହିଁକି ହେଲା? ଏହାର କାରଣ ହେଉଛି ବିଶ୍ୱାସ। ସେ ଜଳ ଉପରେ ଚାଲିବାକୁ ସମର୍ଥ ହେବେ ବୋଲି ସାଧୁ ବିଶ୍ୱାସ କରିନଥିଲେ ଏବଂ ଝିଅଟିର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଏହି ବିଶ୍ୱାସ ହେତୁ ସେ ନଦୀ ପାର ହୋଇପାରିଲା ଏବଂ ସନ୍ଦେହ ଘେରରେ ରହି ସାଧୁ ନଦୀରେ ବୁଡ଼ି ଯାଇଥିଲେ। ଯଦି ଆପଣ କୌଣସି କାର୍ଯ୍ୟରେ ସଫଳ ହେବାକୁ ଚାହାନ୍ତି, ତେବେ ଆପଣଙ୍କର ଦକ୍ଷତା ସହିତ ଆପଣଙ୍କୁ ଆପଣଙ୍କର ସଫଳତା ଉପରେ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସର ଶକ୍ତି ଯେ ଲୋକମାନେ ଉଚ୍ଚ ପର୍ବତକୁ ଘୁଞ୍ଚାଇ ଦେଇପାରିବେ। ନିଜ ଉପରେ ବିଶ୍ୱାସ କର, ତୁମର ସଫଳତା ଉପରେ ବିଶ୍ୱାସ କର। ଧନ୍ୟବାଦ।